ଆପଣ କେବେ କଦଳୀ ଗଛ ମଝିରୁ କଦଳୀ ବାହାରିଥିବା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ। ଏଭଳି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିବି କଲୋନି ଗାଁରେ। ଗାଁର ନିଶିକାନ୍ତ ଦେବନାଥଙ୍କ ବାଡ଼ିରେ ହୋଇଥିବା ଏହି କଦଳୀ ଗଛ ମଝିରୁ କଦଳୀ କାନ୍ଧି ବାହାରିଛି। ଏଭଳି ଏକ ବିରଳ ଦୃଶ୍ୟ ଦେଖି ଚକିତ ହୋଇଯାଇଥିଲେ ନିଶିକାନ୍ତଙ୍କ ପରିବାର। ସକାଳେ ମୁଁ ଉଠିଥିଲି, ମୋ ସ୍ତ୍ରୀ ମୋତେ ଡାକିଥିଲା, ଆଉ ମୁଁ ତ ସବୁବେଳେ ଦେଖୁଛି ଗଛ ଉପରୁ ଫେଣବାର, ଇଏ କ'ଣ ତା ବଡ଼ିରୁ ଫେଣଟା ବାହାରି ଯାଇଛି। ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଇଛି। ତାପରେ ମୁଁ କିଛି ସମୟ ପରେ ମୁଁ ଗାଧେଇ ଗାଧେଇକିରି ପୂଜା କରୁଥିଲି, ଆଉ ଦେଖିଲି କଦଳୀ ଗଛର ମଝିରୁ ଫେଣ ବାହାରୁଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛି। ମୁଁ ଏବେ ସେଗୁଡ଼ା କେବେ ବି ଦେଖିନି। ମୁଁ ଆଜି ପୂଜା ଦେଇଥିଲି, ଏଠି ଆସି ଦେଖିଲି ତ କଦଳୀ ଗଛର ଇଏଟା ବାହାରିଛି, ଆଉ ତା ମୂଳରୁ, ଆଉ ଏ ପ୍ରଥମ ଦେଖିଲି ତ, ଆଉ କୋଉଠି ଆଶ୍ଚର୍ଯ୍ୟ ପ୍ରକାର ଲାଗୁଛି। ଆଉ ଖବର ଶୁଣି ଗାଁର ଲୋକମାନେ ଧାଇଁ ଆସିଥିଲେ ଦେଖିବାକୁ। ତେବେ ପରିବାର ଲୋକେ ଏହା ଈଶ୍ୱରଙ୍କ ସୃଷ୍ଟି ଭାବି କଦଳୀ ଗଛକୁ ପୂଜାର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲେ ବୋଲି କହିଛନ୍ତି ପରିବାର ଲୋକେ। ଏହି କଦଳୀ ଗଛକୁ ଦେଖିବା ପାଇଁ ନିଶିକାନ୍ତଙ୍କ ବାଡ଼ିରେ ଏବେ ଭିଡ଼ ଜମୁଛି। ମହାକାଳପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।